ଆଜାଦୀ କେ ଅମୃତ ମହୋତ୍ସବ ଅବସରରେ ଦେଶସାରା ଅହିଂସା ରଥ ଗଢ଼ିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଅହିଂସା ରଥ ଅଗଷ୍ଟ 15 ଠାରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ସ୍ଥାନମାନଙ୍କରେ ରହି ଡିଜିଟାଲ ସ୍କ୍ରିନ୍ ମାଧ୍ୟମରେ ଦେଶର ମହାପୁରୁଷଙ୍କ ବଳିଦାନ, ତ୍ୟାଗ ବର୍ଣ୍ଣନା କରିବ। ଏହି ରଥ ଖମରାସ୍ଥିତ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟଠାରେ ପହଞ୍ଚିଥିଲା। ରଥକୁ ସ୍ୱାଗତ କରିବା ପାଇଁ ପାଲଲହଡ଼ା ବିଡିଓ ଶ୍ରୀଯୁକ୍ତ ଦିଲୀପ କୁମାର ବାଡ଼ା, ସମିତି ଅଧ୍ୟକ୍ଷ ଶ୍ରୀମତୀ ରୀନାରାଣୀ ନାୟକ, ଖମାର କଲେଜ ପ୍ରିନ୍ସିପାଲ ମହୋଦୟ, ସମସ୍ତ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଉପସ୍ଥିତ ଥିଲେ। ଅହିଂସା ରଥକୁ ଏକ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରିଥିଲେ। ପାଲଲହଡ଼ାରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।